ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆଲୋଚନା କରିବା ଶନିଦେବଙ୍କୁ ପ୍ରସନ୍ନ କରାଇବାର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ପ୍ରୟୋଗ ଫଳରେ ଶନିଦେବଙ୍କର କୋପ ଦୃଷ୍ଟିରୁ ଆମେ ରକ୍ଷା ପାଇପାରିଥାଉ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶନିଦେବଙ୍କୁ ପ୍ରସନ୍ନ କରାଇବା ପାଇଁ ତିନି ଗୋଟି ଉପାୟ ଯଥା ଆଚରଣ, ରତ୍ନ ଏବଂ ମନ୍ତ୍ର ଦ୍ୱାରା ଆମେ ଶନିଦେବଙ୍କୁ ପ୍ରସନ୍ନ କରାଇ ପାରିଥାଉ। ଆଚରଣ ଅର୍ଥ ଆମର ଆହାର ଏବଂ ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ପଡ଼ିଥାଏ। ଦ୍ୱିତୀୟରେ ବିଭିନ୍ନ ପ୍ରକାର ରତ୍ନ ଧାରଣ କରି ମଧ୍ୟ ଶନିଦେବଙ୍କୁ ଶାନ୍ତି କରାଯାଇପାରେ। ତୃତୀୟରେ ମନ୍ତ୍ରଜପ ଦ୍ୱାରା ମଧ୍ୟ ଶନିଦେବଙ୍କ କୋପରୁ ଆମେ ରକ୍ଷା ପାଇପାରିଥାଉ। ତେବେ ଏହି ତିନୋଟି ଉପାୟ ମଧ୍ୟରୁ ମନ୍ତ୍ରଜପ କରିବା ଶ୍ରେଷ୍ଠ ଉପାୟ, କେଉଁ କାରଣ ପାଇଁ ଆମେ ଶନିଦେବଙ୍କ ମନ୍ତ୍ର ଜପ କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ଶନିଦେବଙ୍କୁ କୋପ ଦୃଷ୍ଟିରୁ ଶନିଦେବଙ୍କ କୋପ ଦୃଷ୍ଟିରୁ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହୋଇ ଜୀବନ ମରଣ ସହ ସଂଘର୍ଷ କରିବା, ଶନିଦେବଙ୍କ କୋପ ଦୃଷ୍ଟି ହେତୁ ଜୀବନର ପ୍ରତି କ୍ଷଣରେ ଏକ ସଂଘର୍ଷମୟ ଜୀବନ ଅତିବାହିତ କରିବା ଏବଂ ଶନି ସପ୍ତାହ, ଶନି ଦଶା ଏବଂ ଶନି ପ୍ରତ୍ୟନ୍ତର ଦଶା ଚାଲୁଥିଲେ ମଧ୍ୟ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ଜପ କରିବା ପାଇଁ ସର୍ବୋତ୍କୃଷ୍ଟ ସମୟ ସନ୍ଧ୍ୟା କିମ୍ବା ମଧ୍ୟରାତ୍ର। ଏହି ମନ୍ତ୍ରକୁ ମାନସିକ ରୂପେ ଜପ କରାଯାଇଥାଏ। ପଶ୍ଚିମ ଦିଗକୁ ମୁଖ କରି ରୁଦ୍ରାକ୍ଷ ବା ରକ୍ତ ଚନ୍ଦନ ମାଳାରେ ଏହି ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ପ୍ରତିଦିନ ଏହି ମନ୍ତ୍ରକୁ ଏକ ମାଳା ଅର୍ଥାତ 108 ଥର ମନ୍ତ୍ରଟିକୁ ଜପ କରିବେ। ଏହି ମନ୍ତ୍ରକୁ ପୁରୁଷ କିମ୍ବା ସ୍ତ୍ରୀ ଉଭୟ ମଧ୍ୟ ଏହାକୁ ଜପ କରିପାରିବେ। ଶନିଦେବଙ୍କ ପ୍ରତିମୂର୍ତ୍ତି ବା ଫଟୋ ଘରେ କୌଣସି ସ୍ଥାନରେ ରଖିବେ ନାହିଁ। ମନ୍ତ୍ର ଜପ ସମୟରେ ଆପଣ ଗୃହସ୍ଥୀ ହୋଇଥିଲେ ଧଳା, ଆକାଶୀ ଅଥବା ନୀଳ ବସ୍ତ୍ର ଧାରଣ କରିବେ। ଦର୍ଶକ ବନ୍ଧୁ, ଶୁଦ୍ଧ ଆଚରଣ ସହ ଏହି ମନ୍ତ୍ରକୁ ପ୍ରତିଦିନ ଏକ ମାଳା ଜପ କରାଗଲେ ନିଶ୍ଚୟ ଶନି ପୀଡ଼ା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ ପୂର୍ବରୁ ଆପଣ ଆପଣଙ୍କର ଗୁରୁ କିମ୍ବା ଭଗବାନ ଶିବଙ୍କୁ ସ୍ମରଣ କରି ମନ୍ତ୍ରର ଜପ ଆରମ୍ଭ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଂ ସଂ ଶନିଶ୍ୱରାୟ ନମଃ, ଓଂ ସଂ ଶନିଶ୍ୱରାୟ ନମଃ, ଓଂ ସଂ ଶନିଶ୍ୱରାୟ ନମଃ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।